ମାଲିକ ମୋର କହୁଥିଲା ଆଜିକାଲି ମା'ଙ୍କ ପାଖରେ ମୋର ବଳି ପଡ଼ିବ। ମୋର ରକ୍ତ ପିଇ ମା' କାଳେ ସନ୍ତୁଷ୍ଟ ହେବେ ଆଉ ଗାଁର ମଙ୍ଗଳ କରିବେ। ହେଲେ ମୁଁ ବୁଝିପାରିଲି ନାହିଁ ସିଏ କି ମା' ଯିଏ ନିଜ ସନ୍ତାନର ରକ୍ତ ପିଇ ସନ୍ତୁଷ୍ଟ ହୁଏ। ସିଏ ମା' ନା ଆଉ କ'ଣ? ଯଦି କଥା ହେଇ ପାରୁଥାନ୍ତି ଏଇ ମଣିଷଙ୍କ ସହ ତେବେ ପଚାରନ୍ତି ଏହି ଦୁନିଆରେ କ'ଣ ଆମ ପରି ନିରୀହ ଜୀବଙ୍କର ବଞ୍ଚିବାର ଅଧିକାର ନାହିଁ? ଜଙ୍ଗଲ ତ କାଟି ସଫା କରିଦେଲ, ବନ୍ଦୀ କରି ଆମକୁ ଗୃହପାଳିତ କଲ। ଜୀବନ ସାରା ମିଛ ସ୍ନେହ ପ୍ରେମ ଦେଇ ଶେଷରେ ଆମକୁ ଧୋକା ଦେଲ। କ'ଣ ତୁମମାନଙ୍କ ଧାର୍ମିକତା ଦୟାଶୂନ୍ୟ? କାର୍ତ୍ତିକ ମାସିଆ ଧାର୍ମିକ ପରା। ଆଉ ଶ୍ରେଷ୍ଠ ଜୀବ, ସେଇ ଶ୍ରେଷ୍ଠତାରେ ଯଦି ଟିକିଏ ଦୟା ନାହିଁ, ପ୍ରେମ ନାହିଁ, ତେବେ ତାହା କି ଶ୍ରେଷ୍ଠତା? ଟିକିଏ ଦୟା କର ଏଇ ନିରୀହ ଜୀବଙ୍କ ଉପରେ।